ମୁଁ ଏବେ ଅଛି ବାଲେଶ୍ୱରରେ କାହିଁକି ନା ମୋର ଆଜି ବାଇକ୍ କିସ୍ତି କ୍ଲୋଜ୍ କରିବାର ଥିଲା। ତ ଆଜି ସକାଳୁ ସକାଳୁ କୁଆଡେ ବାହାରି ପଡିଲି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ଆପଣ ମୋ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ ତ ଜାଣିପାରିବେ। ଆଜି ସକାଳୁ ବାହାରି ପଡିଲି ବାଲେଶ୍ୱର କାହିଁକି ନା ଆଜି ଥିଲା ମୋର ବାଇକ୍ କିସ୍ତି ଫୁଲ୍ କ୍ଲୋଜ୍ କରିବାର ଥିଲା। ଆପଣମାନେ ଭାବୁଥିବେ ବାଇକ୍ କିସ୍ତି କାହିଁକି କ୍ଲୋଜ୍ କରିଦେଲେ? ତ ଆପଣମାନେ ଭାବୁଥିବେ ମୋ ପାଖରେ ଏତେ ପଇସା ଆସିଲା କୋଉଠୁ? କାହିଁକି ନା ମାତ୍ର 3ଟା କିସ୍ତି ଥିଲା ବାଇକ୍ର ସେଥିପାଇଁ କ୍ଲୋଜ୍ କରିଦେଲି। ତ ମୁଁ ଏବେ ଯାଉଛି ଛାନୁଆ ଛକ ପାଖରେ। ତ ଆପଣମାନେ ମୋ ଭିଡ଼ିଓ ଯୋଡ଼ିକି ରୁହନ୍ତୁ। ତ ଚାଲନ୍ତୁ ଆଗକୁ ଦେଖିବା କଣ ହଉଛି। ମୋର କିଛି କାରଣ ପାଇଁ ଭିଡ଼ିଓ ଡେଲି ଆଣିପାରୁନି ତ ନିହାତି କ୍ଷମା ମାଗୁଛି। ମୁଁ ଏବେ ଯାଉଛି ହଳଦିବଦା ରୋଡ଼ରେ ତ ମୁଁ ଏକା ହିଁ ଯାଉଛି କେହି ମୋ ପାଖରେ ନାହିଁ। ତ ମୁଁ ଏକା ଯାଇକି ଆଜି ପଇସା ଡିପୋଜିଟ୍ କ୍ଲୋଜ୍ କରିବାର ଥିଲା। ତ ଆଜି କେହି ନଥିଲେ ତ ମୁଁ ଏକା ପଳେଇ ଆସିଛି। ତ ଚାଲନ୍ତୁ ଆଗକୁ ଦେଖିବା କଣ ହଉଛି। ଆପଣମାନେ ଦେଖନ୍ତୁ ଜାଗା ଦୃଶ୍ୟ ନା କଣ? ତ ଦେଖନ୍ତୁ ମୁଁ ଏବେ ହଳଦିବଦା ରୋଡ଼ରେ ଅଛି। ତ ଏଇଠି ମୁଁ ଯାଉଛି ଆପଣମାନଙ୍କୁ ଦେଖଉଛି। ତ ଡାଇରେକ୍ଟ ଯାଇକି ଆପଣମାନଙ୍କୁ ବାଲେଶ୍ୱର ଯାଇକି ଦେଖୁଛି କଣ ଅଛି ଚାଲନ୍ତୁ ଆଗକୁ ଦେଖିବା। ମୁଁ ଏବେ ପହଞ୍ଚି ଯାଇଛି HDFC ବ୍ୟାଙ୍କକୁ। ତ ଏଇଠି କେତେ ସାରା ଗାଡ଼ି ଠିଆ ହେଇଛି ଆପଣମାନେ ଦେଖନ୍ତୁ। ତ ଏବେ ମୁଁ ପଇସା କାଉଣ୍ଟରରେ ପହଞ୍ଚି ଯାଇଛି। ତ ସେଇଠି ପଇସା ଯାଉଛି ଦେଖନ୍ତୁ କେମିତି HDFC ବ୍ୟାଙ୍କର କ୍ଲୋଜ୍ କରାଯିବ ବ୍ୟାଙ୍କକୁ ଦେଖନ୍ତୁ ଏଠି କ୍ଲୋଜ୍ କରିଦେଇଛି। ତ ଏବେ ମୁଁ ପଳେଇ ଆସିଲି ଘରକୁ। ତ ଏବେ ମୁଁ ହଳଦିବଦା ରୋଡ଼ରେ ଅଛି। ମାତ୍ର 3ଟା କିସ୍ତି ବାକି ଥିଲା। ତ 3ଟା କିସ୍ତି ମାତ୍ର ମାସକୁ 6,000 ହେଲେ 3ଟା କିସ୍ତି ଆପଣମାନେ ଦେଖନ୍ତୁ କେତେ ଟଙ୍କା ହବ। ତ ମୁଁ ଏବେ ଘରକୁ ପଳେଇ ଆସିଲି। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।